ସବୁଠାରୁ କଷ୍ଟ କାମ। ଜଣେ ଗୁରୁ ତାଙ୍କ ଶିଷ୍ୟକୁ ଦୀକ୍ଷା ଦେଲାବେଳେ କହିଲେ, ପ୍ରତିଜ୍ଞା କର, ତୁ ସଦାବେଳେ ସତ କହିବୁ। ଶିଷ୍ୟ ତାହା ମାନିବ ବୋଲି ପ୍ରତିଶ୍ରୁତି ଦେଇ ଆଶ୍ରମ ଛାଡ଼ିଲା। ଅନେକ ବର୍ଷ ପରେ ଶିଷ୍ୟଟି ସହିତ ଗୁରୁଙ୍କ ଅଜ୍ଞତା ଦେଖା ହୋଇଗଲା। କିଛି ସମୟ କଥା ହେବା ପରେ ଗୁରୁ ପଚାରିଲେ, ତୁମର ଶେଷ ଉପଦେଶ ମନେ ରଖିଛୁ ତ? ଶିଷ୍ୟ କହିଲା, ମୁଁ ମନେ ରଖିଛି ଏବଂ ତାକୁ ପାଳନ କରୁଛି, କିନ୍ତୁ ସେହି ଅନୁଭୂତି ମୋର ଏକ ଜ୍ଞାନୋଦୟ ବି କରିଛି। ଗୁରୁ ପଚାରିଲେ, କିଭଳି ଜ୍ଞାନୋଦୟ? ଶିଷ୍ୟ କହିଲା, ମୁଁ ପ୍ରଥମେ ଭାବି ନେଇଥିଲି ଯେ ସର୍ବଦା ସତ କହିବା ବିଶେଷ କଷ୍ଟକର ନୁହେଁ। ମୁଁ ଭାବି ନେଇଥିଲି ଯେ ସତ କହିବା ଲାଗି ତ ଭଗବାନ ଆମକୁ ଜିହାଟିଏ ଦେଇଛନ୍ତି, କିନ୍ତୁ ବାସ୍ତବରେ ଦେଖିଲି ଯେ ସତ ଶୁଣି ଶୋଇପାରିବା ଭଳି କାନ ଓ ମନ ଭଗବାନ ଦେଇନାହାନ୍ତି। ତେଣୁ ସର୍ବଦା ସତ କହିବା ଏଭଳି ଜଟିଳ ପରିସ୍ଥିତି ସୃଷ୍ଟି ଟିଏ କରିଛି ଯେ କହିଲେ ନ ସରେ। ଗୁରୁ କହିଲେ, ତାହେଲେ ତୁ କ'ଣ କଲୁ? କହିଲା ଶିଷ୍ୟ, ଗୋଟିଏ କାମ କଲି, ଯେତେବେଳେ ମିଛ କହିବାକୁ ପଡ଼ିଲା ମୁଁ ନୀରବ ରହିଲି ଏବଂ ଦେଖୁଛି ଯେ ଅଧିକାଂଶ ସମୟ ମନ ହିଁ ରହୁଛି। ଗୁରୁ କହିଲେ, ଠିକ୍ କହିଲୁ, ସତ କହିବା ହେଉଛି ଏ ପୃଥିବୀରେ ସବୁଠାରୁ କଷ୍ଟକର କାମ।